କଥାଟି ଆପଣଙ୍କୁ ଛୋଟ ଲାଗିପାରେ, କିନ୍ତୁ ପ୍ରକୃତରେ ବିଚାର କଲେ ବହୁତ ଓଜନଦାର ଅଟେ। ପ୍ରାୟତଃ ଆମେ ସମସ୍ତେ ଏଭଳି ଭୁଲ କରୁଥାନ୍ତି। ନିଜ ସୁବିଧା ଦୃଷ୍ଟିରୁ ହେଉ ବା ତରତର ଢଙ୍ଗରେ ହେଉ, ଏହି ଭୁଲ ସମସ୍ତେ କରିଥାନ୍ତି। ରୋଷେଇ ଘରେ ଏଇସବୁ ଜିନିଷ ଏଇଭଳି ଭୁଲ ଢଙ୍ଗରେ ରଖିବା ଦ୍ୱାରା ଆମ ଜୀବନରେ ବହୁତ କୁପ୍ରଭାବ ପଡ଼ିଥାଏ। ତେବେ ସେ ଜିନିଷ ଗୁଡ଼ିକ କ'ଣ ଜାଣିବା ପୂର୍ବରୁ, ଚ୍ୟାନେଲରେ ନୂଆ ଥିଲେ ନିବେଦନ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାକୁ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ରୋଷେଇ ଘରେ ହଳଦୀ ଏବଂ ଲୁଣ, ଲୁଣ ଏବଂ ହଳଦୀକୁ କେବେ ବି ଏକାଠି ରଖିବେ ନାହିଁ। ଆମ ସୁବିଧା ଦୃଷ୍ଟିରୁ ଆମେ ବେଳେବେଳେ ହଳଦୀ ଆଉ ଲୁଣକୁ ଏକାଠି ରଖିଥାଉ। ମସଲା ଡବା ସବୁ ଯେତେବେଳେ ରଖାଯାଏ, ସେତେବେଳେ ହଳଦୀ ଲୁଣକୁ ଏକାଠି ରଖିଥାଉ। ଲୁଣ ପାଖରେ ହଳଦୀ ହେଉ ବା ହଳଦୀ ପାଖରେ ଲୁଣ ରଖିଥାଉ। କେବେ ବି ସେମିତି ଭୁଲ କରିବେ ନାହିଁ। ଏବଂ ବେଳେବେଳେ ଗୋଟିଏ ଚାମଚରେ ହଳଦୀ ବ୍ୟବହାର କଲା ପରେ ଲୁଣ ବ୍ୟବହାର କରିଥାଉ, ଲୁଣ ବ୍ୟବହାର କଲା ପରେ ହଳଦୀ ମଧ୍ୟ ବ୍ୟବହାର କରିଥାଉ। ସେଇଭଳି ଭୁଲ ମଧ୍ୟ କେବେ ବି କରିବେ ନାହିଁ। ହଳଦୀ ପାଇଁ ସ୍ୱତନ୍ତ୍ର ଜାଗା, ଲୁଣ ପାଇଁ ସ୍ୱତନ୍ତ୍ର ଜାଗା ରଖିବେ। ଏହିପରି ନ କଲେ ଆମ ଜୀବନରେ ଗୁରୁ ଏବଂ ଶନିଙ୍କର ବହୁତ କୁପ୍ରଭାବ ପଡ଼ିବ, ଯାହାଦ୍ୱାରା ଆମ ଜୀବନ ବହୁତ ପ୍ରଭାବିତ ହେବ। ଏଣୁ ଏଭଳି ଭୁଲ କେବେ ବି କରନ୍ତୁ